ପାକିସ୍ତାନକୁ ପୁଣି ଝଟକା। ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରେ ହିଁ ରହିବ ପାକିସ୍ତାନ। ପାକିସ୍ତାନକୁ ପୁଣି ଥରେ ଏକ ବଡ଼ ଝଟକା ଲାଗିଛି। ଆର୍ଥିକ ସଙ୍କଟରେ ଫସି ରହିଥିବା ଓ ନିଜ ସରକାରୀ କର୍ମଚାରୀମାନଙ୍କୁ ସମୟରେ ଦରମା ଦେଇପାରୁନଥିବା ପାକିସ୍ତାନକୁ ଏବେ ଏଫ୍ଏଟିଏଫ୍ ଝଟକା ଦେଇଛି। ଏଫ୍ଏଟିଏଫ୍ ହେଉଛି ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ। ଏହି ସଂସ୍ଥା ଆତଙ୍କବାଦୀ କାର୍ଯ୍ୟକଳାପକୁ ଫଣ୍ଡିଂ କରୁଥିବା ଦେଶମାନଙ୍କ ଉପରେ ଦୃଷ୍ଟି ରଖିଥାଏ। ଗତ କିଛି ବର୍ଷ ଧରି ପାକିସ୍ତାନ ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରେ ରହିଆସିଥିଲା। ଏଥର ପାକିସ୍ତାନ ଆଶା କରୁଥିଲା ଯେ ତାକୁ ଗ୍ରେ ଲିଷ୍ଟରୁ ବାହାର କରିଦିଆଯିବ, ଏହାଦ୍ୱାରା ଆର୍ଥିକ ସ୍ଥିତି ସୁଧୁରିପାରିବ। ମାତ୍ର ତାହା ହୋଇପାରିନାହିଁ। ତେବେ ଫ୍ରାନ୍ସର ରାଜଧାନୀ ପ୍ୟାରିସ୍ଠାରେ ଆୟୋଜିତ ଏଫ୍ଏଟିଏଫ୍ର ବୈଠକରେ ପାକିସ୍ତାନ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ବୈଠକରେ ସ୍ପଷ୍ଟ କରାଯାଇଛି ଯେ ପାକିସ୍ତାନ ବର୍ତ୍ତମାନ ମଧ୍ୟ ଗ୍ରେ ଲିଷ୍ଟରେ ରହିବ। ଏଫ୍ଏଟିଏଫ୍ ପକ୍ଷରୁ କୁହାଯାଇଛି ଯେ ପାକିସ୍ତାନକୁ ଆତଙ୍କବାଦୀ ଆର୍ଥିକ ଗତିବିଧିକୁ ପ୍ରୋତ୍ସାହନ ନ ଦେବାକୁ ଅତିରିକ୍ତ ମାପଦଣ୍ଡ ଅନୁସାରେ ଯେଉଁ ଲକ୍ଷ୍ୟ ଦିଆଯାଇଥିଲା ତାକୁ ପାକିସ୍ତାନ ପୂରଣ କରିନାହିଁ, ତେଣୁ ବର୍ତ୍ତମାନ ତାକୁ ଗ୍ରେ ଲିଷ୍ଟରୁ ହଟାଯାଇପାରିବ ନାହିଁ। ଟେରର ଫାଇନାନ୍ସିଂ ଓ ମନି ଲଣ୍ଡ୍ରିଂ ସହିତ ଜଡ଼ିତ ସର୍ତ୍ତଗୁଡ଼ିକୁ ପୂରା କରିବାରେ ବିଫଳ ହେବା କାରଣରୁ ପାକିସ୍ତାନ 2018 ମସିହାରୁ ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରେ ଆସିଥିଲା। ଏହାପରେ ପାକିସ୍ତାନ ଆଉ ଏହି ତାଲିକାରୁ ବାହାରକୁ ବାହାରିପାରୁନାହିଁ। ଏହାପରେ 2019, 2020 ଓ 2021 ଦୁଇ ଦୁଇ ଥର ଏଫ୍ଏଟିଏଫ୍ର ବୈଠକ ହୋଇଥିଲା। ସବୁ ବୈଠକରେ ପାକିସ୍ତାନ ଗ୍ରେ ଲିଷ୍ଟରୁ ବାହାର କରିବାକୁ ତର୍କ ପ୍ରଦାନ କରିଆସୁଛି, ହେଲେ ଏହାକୁ ନେଇ ଅତ୍ୟାବଶ୍ୟକ ସର୍ତ୍ତଗୁଡ଼ିକୁ ପୂରଣ କରୁନାହିଁ, ଫଳରେ ପାକିସ୍ତାନ ଲଗାତାର ଭାବେ ଏହି ତାଲିକାରେ ରହିଆସୁଛି। କୌଣସି ଦେଶ ଯେତେବେଳେ ଟେରର ଫାଇନାନ୍ସିଂ ଓ ମନି ଲଣ୍ଡ୍ରିଂ ମାମଲାରେ ଗ୍ରେ ତାଲିକାଭୁକ୍ତ ହୁଏ, ସେତେବେଳେ ଉକ୍ତ ଦେଶର ଆର୍ଥିକ ଗତିବିଧି ପ୍ରଭାବିତ ହୁଏ, କାରଣ ଆତଙ୍କବାଦକୁ ସମର୍ଥନ ଦେଉଥିବାର ଏକ ଠପା ଉକ୍ତ ଦେଶ ଉପରେ ଲାଗିଯାଇଥାଏ, ଫଳରେ ସେଠାରେ ବିଦେଶୀ ପୁଞ୍ଜି ବିନିଯୋଗର ସମ୍ଭାବନା କମିଯାଇଥାଏ। ସେହିପରି ଆନ୍ତର୍ଜାତିକ ବାଣିଜ୍ୟ ମଧ୍ୟ କମ୍ ହୋଇଯାଇଥାଏ, ତେଣୁ ଏହାର ଫଳାଫଳ ଉକ୍ତ ଦେଶର ଅର୍ଥନୀତିକୁ ଭୋଗିବାକୁ ପଡ଼ିଥାଏ। ପାକିସ୍ତାନର ଆତଙ୍କବାଦ ପ୍ରତି ପ୍ରେମର ଫଳ ଏବେ ତାର ଦେଶର ଅର୍ଥନୀତି ଓ ଦେଶର ଲୋକମାନେ ଭୋଗୁଛନ୍ତି। ପାକିସ୍ତାନକୁ ଆତଙ୍କବାଦୀଙ୍କୁ ଅର୍ଥ ପ୍ରଦାନ ଓ ମନି ଲଣ୍ଡ୍ରିଂ ସମ୍ପର୍କରେ ଯେଉଁ ସର୍ତ୍ତଗୁଡ଼ିକୁ ପୂରଣ କରିବାକୁ କୁହାଯାଇଥିଲା ତାକୁ ପାକିସ୍ତାନ ପୂରଣ କରୁନାହିଁ। 2021 ମସିହାର ଏଫ୍ଏଟିଏଫ୍ର ବୈଠକରେ କୁହାଯାଇଥିଲା ଯେ ପାକିସ୍ତାନ ପ୍ରତିବନ୍ଧିତ ଆତଙ୍କବାଦୀ ସଂଗଠନ ଓ ଆତଙ୍କବାଦୀ ନେତାମାନଙ୍କର ଟେରର ଫାଇନାନ୍ସିଂର ଯାଞ୍ଚ କରିବା ଓ ତାଙ୍କୁ ଦଣ୍ଡ ଦେବାରେ ବିଫଳ ହୋଇଛି। 2022 ମଧ୍ୟ ପାକିସ୍ତାନ ଟେରର ଫାଇନାନ୍ସିଂ ମାମଲାରେ କିଛି କରୁନାହିଁ ବୋଲି କୁହାଯାଇଛି। ବନ୍ଦନା ରାୟଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।